ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ଆଜି ଯେଉଁ ପ୍ରକାର କରୋନାର ମହାମାରୀରେ ଭୟଭୀତ ଲୋକେ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଉନ୍ନତି ହେଉ, ଏ ଗାନ୍ଧୀ ଜୟନ୍ତୀ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଏହି ଅବସରରେ ବ୍ରହ୍ମପୁର ବିଜେପି ପକ୍ଷରୁ ସ୍ଥାନୀୟ ଗାନ୍ଧୀନଗର ଛକଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସ୍ମୃତିଚାରଣ କରାଯାଇଥିଲା। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଆହ୍ୱାନ କ୍ରମେ ଗୋପାଳପୁର ବେଳାଭୂମିଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇ ବିଜେପି କର୍ମକର୍ତ୍ତାମାନେ ବେଳାଭୂମି ସଫେଇ କରିଥିଲେ। ଏଥିସହ ବେଳାଭୂମି ପରିସରରେ ପର୍ଯ୍ୟଟକଙ୍କ ପାଇଁ ଏକ ଅସ୍ଥାୟୀ ଶୌଚାଳୟର ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ବେଳାଭୂମି ପରିସରକୁ ସ୍ୱଚ୍ଛ ଓ ନିର୍ମଳ ରଖିଲେ ବହୁ ପର୍ଯ୍ୟଟକ ଏହି ପର୍ଯ୍ୟଟନସ୍ଥଳୀ ପ୍ରତି ଆକୃଷ୍ଟ ହୋଇ ଆସିବେ ବୋଲି ବ୍ରହ୍ମପୁର ବିଜେପିର ବରିଷ୍ଠ ନେତା ତଥା ବିଧାନସଭା ପ୍ରାର୍ଥୀ କାହ୍ନୁଚରଣ ପତି ମତ ରଖିଥିଲେ। ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।